ନମସ୍କାର ବନ୍ଧୁମାନେ, ଆସନ୍ତୁ ଏକ କାହାଣୀ ଶୁଣିବା, ବଧୂ ନିରୁପମା। ସେଦିନ ମିନତୀ ଖଟ ଉପରେ ବସି ମୁଢ଼ି ଖାଉଥାଏ। ସେତିକି ବେଳେ ବରଗାଡ଼ି ଗଲା। ବାଜା ଢୋଲରେ ଗାଁ ଜମି ଉଠୁଥାଏ। ମିନତୀ ଦୌଡ଼ି ଆସି ଦେଖେ ତ ଗାଁ ସାରା ଲୋକ ଜମା ହେଇଛନ୍ତି ବରକୁ ଦେଖିବାକୁ। ଆଲୋ ଆଲୋ, ବରଟା ପୁରା ରଜା ଛୁଆ ଭଳି ହେଇଛି। ଏକଥା ବଙ୍ଗ ବେଙ୍ଗ ବଡ଼ ବୋଉ ଏଡ଼ ବଡ଼ ପାଟିରେ କହିଲା ଯେ ବର କାନରେ ବି କଥାଟା ବାଜିଲା। ବର ଟିକେ ମୁରୁକି ହସି ମୁଣ୍ଡ ତଳକୁ କରିଦେଲା। ଲାଜରେ ମିନତୀ ବରକୁ ଦେଖି ପୁଣି ଘର ଭିତରକୁ ଫେରି ଆସିଲା। ଆଉ ସେଇ ଖଟ ଉପରେ ବସି ସେଇ ଦିନର ଭାବନା ରାଇଜକୁ ଫେରିଗଲା, ଯୋଉଦିନ ସେ ଏ ଘରକୁ ବୋହୂ ହେଇ ଆସିଥିଲା। ଶଗଡ଼ ଗାଡ଼ିରେ ଭାରଥୋର ଆଉ ପାଲିଙ୍କିରେ ପୋଇଲି ସାଙ୍ଗରେ ନେଇ ଶାଶୁଘର ଆସିଥିଲା। ବୟସ 13 ବର୍ଷ ହେବ କି କ'ଣ। ଘରେ ପାଦ ଦଉ ଦଉ ଛୋଟ ଝିଅଟି ଆସି କହିଲା, ରୁହ ରୁହ, ଆଗ ତୁମ ନାଁଟା କୁହ, ତାପରେ ଘର ଭିତରକୁ ଯିବ। ନୂଆ ବୋହୂଟି କାନ ପାଖରେ ଯାଇ କହିଲା, ନିରୁପମା। ଆଉ ସେ ଛୋଟ ଝିଅଟି ବଡ଼ ପାଟିରେ ତାଳି ମାରି କହିଲା, ଏହେ, ତାଙ୍କ ନାଁ ବଧୂ ନିରୁପମା, ହେଲେ ଶାଶୁଘରେ ନାଁ ଦେଲେ ମିନତୀ। ନାଁଟା ସେଇଆ ହିଁ ରହିଲା। ମିନତୀର ସ୍ୱାମୀ ଭାରି ସିଧା ସାଧା ମଣିଷ, ମିନତୀକୁ ଭାରି ଭଲ ପାଆନ୍ତି। ଏମିତି କିଛି ମାସ ବିତିଗଲା। ଭଗବାନଙ୍କ କୃପାରୁ ମିନତୀ ଗୋଟେ ପୁତ୍ର ସନ୍ତାନର ମା ମଧ୍ୟ ହେଲା। ହେଲେ ତା ସୁଖ ଭଗବାନ ଦେଖିପାରିଲେ ନାହିଁ। ଦିନେ ମୂଲିଆ ବିଲରୁ ଦୌଡ଼ି ଦୌଡ଼ି ଆସି କହିଲା, ସାଆନ୍ତେଙ୍କ କ'ଣ ହେଇଗଲା, ଦୌଡ଼ି ଆସ ସମସ୍ତେ। ଦୌଡ଼ା ଦୌଡ଼ି ହେଇ ଗଲେ। ବୈଦ ଆସିଲା, ହେଲେ କିଛି ହେଲା ନାହିଁ। ବୈଦ କହିଲା, ଅଧିକ ଖରା ଯୋଗୁଁ ଅଂଶୁଘାତରେ ମୃତ୍ୟୁ ହୋଇଛି। କାନ୍ଦ ବୋବାଳିରେ ଘର ଫାଟି ଉଠିଲା। ଶବ ସତ୍କାର ହେଲା। ମିନତୀର ପୁଅକୁ ମାତ୍ର 6 ମାସ ହେଇଥାଏ। କିଛି ଦିନ ପରେ ଆରମ୍ଭ ହେଇଗଲା ଶାଶୁଘର ଲୋକଙ୍କ ଅତ୍ୟାଚାର। ଦୁଷ୍ଟ ଦିଅରକୁ ଶାଶୁ ମିଶିକି ମିନତୀକୁ ବହୁତ କଷ୍ଟ ଦେଲେ। ଘରୁ ପଳା ବୋଲି ଧମକ ମଧ୍ୟ ଦେଲେ। ହେଲେ ମିନତୀ ସବୁ କଷ୍ଟ ଦୁଃଖକୁ ସହି ସେଇଠି ରହି ପୁଅକୁ ବଡ଼ କଲା। ପୁଅ ଭଲ ପାଠ ପଢ଼ି ଉଚ୍ଚଶିକ୍ଷିତ ମଧ୍ୟ ହେଲା। ତାପରେ ମିନତୀକୁ ଦୁଷ୍ଟ ଦିଅର ଆଉ ହଇରାଣ କରିବାକୁ ସାହସ କଲା ନାହିଁ। ଶାଶୁ ଆରପାରିକୁ ଚାଲି ଯାଇଥିଲେ। ଜମିବାଡ଼ି ମଧ୍ୟ ଭାଗ ଭାଗ ହୋଇଯାଇଥିଲା। ମିନତୀ ନିଜର ନୂଆ ଘର କଲା, ପୁଅ ବାହାଘର କଲା, ମନ ଲାଖି ବୋହୂ ଆଣିଲା। ସେ ଯୋଉ କଷ୍ଟ ପାଇଥିଲା ବୋହୂ ବେଳେ, ସେ ସବୁ କଷ୍ଟକୁ ଭୁଲି ନିଜ ବୋହୂକୁ ଝିଅ ପରି ରଖିଲା। ହଠାତ୍ ଛୋଟ ଛୁଆଟେ ଡାକିଲା, ଜେଜେମା। ମିନତୀ ତା ଭାବନା ରାଇଜରୁ ପୁଣି ଫେରି ଆସିଲା। ନାତିକୁ କୋଳରେ ଧରି ଗେଲ କରି ଭାବୁଥାଏ, ଯାହାର ସ୍ୱାମୀ ନାହିଁ ଏ ଦୁନିଆ ସତରେ କେତେ ନିଷ୍ଠୁର ହୋଇଯାଏ ତା ପାଇଁ। ମିନତୀ ଏବେ ବେଶ ହସ ଖୁସିରେ ତା ପରିବାର ସହ ରହୁଛି। ବେଳେ ବେଳେ ଆକାଶକୁ ଚାହେଁ, ଭାବେ ତା ସ୍ୱାମୀ ଏଇ ତାରାମାନଙ୍କ ଭିତରେ ଥାଇ ତାକୁ ନିହାତି ଦେଖୁଥିବେ। ବଧୂ ନିରୁପମା ଏବେ ବୃଦ୍ଧା। ଏ କାହାଣୀ ମନଗଢ଼ା ନୁହେଁ ବନ୍ଧୁ, ଏ କାହାଣୀ ଜୀବନ୍ତ। କାହାଣୀଟି କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।